ତାର ପ୍ରିୟ ବରାତ ପ୍ରସ୍ତାବ ରଖିଛି। ଏହା ଗତ ବର୍ଷ ତୁଳନା ରାଜ୍ୟରେ 23 ବର୍ଷର ସ୍ଥିର ସରକାର, ବିକାଶର ସ୍ୱପ୍ନ କେତେ ପୂରଣ ଏବଂ କେତେ ବାକି, ବିକାଶ ପାଇଁ ଆବଶ୍ୟକ ଅର୍ଥ, ବଜେଟ୍ ଆମର ଆର୍ଥିକ ସ୍ୱଚ୍ଛଳତା ବା ଅଭାବୀ ସ୍ଥିତିର ଆଇନା, ବଜେଟ୍ ପରିସଂଖ୍ୟାନରେ ବାଟହୁଡ଼ା ବିକାଶର ଭିତିରି କଥା। ଓଡ଼ିଶା ସରକାର ନିଜସ୍ୱ ଆୟ ପାଇଁ ପ୍ରକୃତି ପାଦ ତଳେ ସମ୍ପୂର୍ଣ୍ଣ ଶରଣାଗତ। ଖଣି ନାହିଁ ତ ଆମେ ଦାଣ୍ଡରେ ବସିବୁ। ଗତକାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଆଗତ କରିଥିବା ବଜେଟ୍ରେ କିଛି ଏମିତି ଚିତ୍ର ନଜରକୁ ଆସିଛି। ରାଜ୍ୟ ସରକାର ନିଜର ଅଣଟିକସ ଇନକମ୍ ଭାବେ ମୋଟ 52,500 କୋଟି ଟଙ୍କା ଆଦାୟର ଲକ୍ଷ୍ୟ ରଖିଥିବା ବେଳେ ଖଣି ରୟାଲ୍ଟି ବାବଦକୁ କମାଇବେ 45,251 କୋଟି। ଅର୍ଥାତ୍ ଖଣି ନଥିଲେ ରାଜ୍ୟର ଇନକମ୍ ଆଉ କିଛି ବି ନାହିଁ। ତେବେ ପ୍ରକୃତି ମାଟି ତଳେ ଦେଇଥିବା ସମ୍ପଦକୁ ବିକି ଆମେ ରାଜ୍ୟ ଚଳାଇବା ନା 23 ବର୍ଷ ଶାସନରେ ପୁରୁଷାର୍ଥ କରି ରୋଜଗାର କରିବା? କେରଳରେ ଓଡ଼ିଶା ଭଳି ମାଟି ତଳେ ସମ୍ପଦ ନାହିଁ, ମାତ୍ର ସମୁଦ୍ର ତଟ ଏବଂ ପ୍ରକୃତିକୁ ଆୟୁଧ କରି ବଢ଼ାଇଛନ୍ତି ରୋଜଗାର। କେରଳର ମାନବ ସମ୍ବଳ ସମଗ୍ର ବିଶ୍ୱରେ ସେବା କ୍ଷେତ୍ରରେ ଆଗୁଆ। ସେହିପରି ଗୋଆର ବିସ୍ତୀର୍ଣ୍ଣ ବେଳାଭୂମି ହିଁ ରାଜ୍ୟ ରାଜକୋଷକୁ ସିଂହଭାଗ ଆୟ ଦେଉଛି। ଆମ ପାଖରେ ଭରପୁର ପ୍ରାକୃତିକ ସମ୍ବଳ, ବିସ୍ତୀର୍ଣ୍ଣ ବେଳାଭୂମି, ହସ୍ତତନ୍ତ, କୁଟୀର ଶିଳ୍ପ, କଳା ଏବଂ ଭାସ୍କର୍ଯ୍ୟ ଥିଲେ ବି ଏହାର ଫାଇଦା ନେଇପାରିନାହାନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ବଜେଟ୍ ପରେ ଏବେ ପ୍ରଶ୍ନର ପାହାଡ଼। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 2012ରୁ 2021-22 ମଧ୍ୟରେ ଯେଉଁ ତାଙ୍କର ଅଛି ଆକଳନ ବାହାର କରିଛନ୍ତି, ସେଥିରେ ବୃହତ ରାଜ୍ୟମାନଙ୍କ ଭିତରେ ଓଡ଼ିଶାର ଅଭିବୃଦ୍ଧି ହାର ହେଉଛି 8ମ, ଆମ ଉପରେ ଗୁଜରାଟ, କର୍ଣ୍ଣାଟକ, ହରିୟାଣା, ମଧ୍ୟପ୍ରଦେଶ, ଆନ୍ଧ୍ର, ତେଲେଙ୍ଗାନା ଏବଂ ତାମିଲନାଡ଼ୁ ରହିଛନ୍ତି। ତେଣୁ ଯେତେବେଳେ ଆପଣ ତୁଳନା କରୁଛନ୍ତି ରାଜ୍ୟର ଅଭିବୃଦ୍ଧି ହାର ସହିତ, ରାଜ୍ୟ ସହିତ ରାଜ୍ୟର ତୁଳନା କରନ୍ତୁ, ସେ ଭାରତବର୍ଷ ସହିତ ନିଜର ଆଚିଭମେଣ୍ଟ ବା ନିଜର ସଫଳତାର କାହାଣୀକୁ ତୁଳନା କରନ୍ତୁ ନାହିଁ, ତାହେଲେ ତାହା କମ୍ପେୟାରିଂ ଆପଲ୍ ୱିଥ୍ ଅରେଞ୍ଜ ଭଳିଆ ହୋଇଯିବ। ସରକାର 23ଟି ବଜେଟ୍ ଆଗତ କରିସାରିଲେଣି ଏବଂ ଗତ 4 ବର୍ଷର ବଜେଟ୍କୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଗଣିତ ପାର୍ଟରେ ଯାହା କୁହାଯାଏ ଫଳିତ ପାର୍ଟ ବେଳକୁ ସେଥିରୁ ଅତି କମ୍ରେ 30% ଖର୍ଚ୍ଚ ହୋଇପାରିନଥାଏ। ଟିକସ ଆୟ କମି କମିକି ଯାଉଛି 12%, 13%। ସେହି ଦୃଷ୍ଟିରୁ ରାଜ୍ୟ ଯେ ଅଗ୍ରଗତି କରୁଛି ବା ବିକାଶ ଘଟୁଛି ରାଜ୍ୟର, ଏ କଥା ଜଣେ କହିପାରିବ ନାହିଁ। କାହିଁକି ଆମେ କୃଷକର ରୋଜଗାରକୁ ବହୁଗୁଣିତ କରିପାରିବାନି? କୃଷି ଉତ୍ପାଦର ପ୍ରକ୍ରିୟାକରଣ ଏବଂ ଏହାକୁ ମୂଲ୍ୟଯୁକ୍ତ କରିପାରିବାନି? କାହିଁକି ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ଉତ୍ପାଦକୁ ବିଶ୍ୱ ବଜାରରେ ଛାଇ ପାରିବାନି? ଆମର କଳା ଏବଂ ଭାସ୍କର୍ଯ୍ୟର ମୂର୍ଚ୍ଛନାରେ ବିଶ୍ୱକୁ ନଚାଇ ପାରିବାନି? ଗୁଜରାଟ ଏବଂ ଆନ୍ଧ୍ର ବିକାଶରେ ଓଡ଼ିଆଙ୍କ ଅବଦାନ ସର୍ବାଗ୍ରେ, ତେଣୁ ଆମର ବୁଦ୍ଧିମାନ ଏବଂ ପରିଶ୍ରମୀ ମାନବ ସମ୍ବଳକୁ କାହିଁକି ବିଶ୍ୱ ସେବା କ୍ଷେତ୍ରରେ କେନ୍ଦ୍ରବିନ୍ଦୁ କରିପାରିବାନି? ଓଡ଼ିଶାକୁ କାହିଁକି ବିନିର୍ମାଣ ଏବଂ ପର୍ଯ୍ୟଟନର ପେଣ୍ଠସ୍ଥଳୀ କରିପାରିବାନି? ଏହି ସବୁ କ୍ଷେତ୍ରକୁ ବ୍ୟବହାର କରି କାହିଁକି ଆମେ ଆୟ କରିପାରିବାନି? ଆମର ଏଇ ନନ୍ ମାଇନିଂ ସେକ୍ଟର ରେଭିନ୍ୟୁ ସେମିତିଆ କିଛି ଆଖିଦୃଶିଆ ଏପର୍ଯ୍ୟନ୍ତ ହୋଇପାରିନି। ଆମେ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡ଼ିବ ଯେ ସରକାର ମ୍ୟାନୁଫ୍ୟାକ୍ଚରିଂ, ଭାଲ୍ୟୁ ଆଡ଼ିସନ୍, ଇଞ୍ଜିନିୟରିଂ, ଟୁରିଜିମ୍, ITIITS ଏବଂ ଯେଉଁ ଭାଲ୍ୟୁ ଆଡ଼ିସନ୍ ସେକ୍ଟର ଗୁଡ଼ିକ ଅଛି, ଯେମିତିଆ ଆମର ଟେକ୍ସଟାଇଲ୍ କୁହନ୍ତୁ ବା ଆଗ୍ରୋ ପ୍ରୋସେସିଂ କୁହନ୍ତୁ ବା ଟେଲିକମ୍ୟୁନିକେସନ୍, ଏଇ ଯେଉଁ ସେକ୍ଟର, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗୁଡ଼ିକ ଅଛି ବା ସର୍ଭିସ୍ ସେକ୍ଟର, ଏହା ଉପରେ ଅଧିକ ନିର୍ଭର କରିବାକୁ ପଡ଼ିବ ଏବଂ ତାଦ୍ୱାରା ଆମର ଯେଉଁ ରିନ୍ୟୁଏବଲ୍ ସୋର୍ସ ବା ଆମର ଯେଉଁ ବର୍ଷ ପରେ ବର୍ଷ ଯେଉଁ ରେଭିନ୍ୟୁ ଆସିବ ତା ଉପରେ ଅଧିକ ଧ୍ୟାନ ଦେବା। ଖାଲି ସେତିକି ନୁହେଁ, ଓଡ଼ିଶାରେ ନବୀନ ସରକାର 2000ରେ କ୍ଷମତାସୀନ ହେଲା, ଏହାପରେ ଗୁଜରାଟରେ 2001ରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ମୋଦି ଲୋକଙ୍କ କ୍ରୟଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେବାବେଳେ ନବୀନଙ୍କ ଫୋକସ୍ ରହିଲା ଲୋକଙ୍କ ଛୋଟ ଛୋଟ ଖୁସି ପୂରଣ କରି ସାମୟିକ ଖୁସି ଦେବା ପରେ, ଯାହାର ଫଳସ୍ୱରୂପ ଏବେ ଭାରତ ନୁହେଁ ସାରା ବିଶ୍ୱରେ ଗୁଜରାଟ ମଡେଲର ଡଙ୍କା ବାଜୁଥିବା ବେଳେ ଓଡ଼ିଶାର ବିକାଶ କଚ୍ଛପ ଗତିରେ ଆଗଉଛି।
ପରିସଂଖ୍ୟାନ ହିଁ ଓଡ଼ିଶା ଏବଂ ଗୁଜରାଟ ମଧ୍ୟରେ ଟଣାଯାଇଥିବା ବିକାଶର ମୋଟା ଲାଇନ୍କୁ ଦର୍ଶାଉଛି। ଓଡ଼ିଶାର GDP 720,000 crore ଥିବାବେଳେ ଗୁଜରାଟରେ ଏହା 22,03,000 crore ପାର। ମାନେ ଗୁଜରାଟର GDP ଓଡ଼ିଶା GDPର 3 ଗୁଣାରୁ ଅଧିକ। ସେହିପରି ବିକାଶ ଦର ଓଡ଼ିଶାରେ 7.8% ଏବଂ ଗୁଜରାଟରେ 13.3%। ମୁଣ୍ଡପିଛା ବାର୍ଷିକ ଆୟ ଓଡ଼ିଶାବାସୀଙ୍କର 1,70,620 crore ଥିବାବେଳେ ଗୁଜରାଟରେ ଏହା 2,41,507। ଗୁଜରାଟ ଏବଂ ଓଡ଼ିଶାର ମଣ୍ଡି ବ୍ୟବସ୍ଥା ଦେଖିଲେ ବି ବିକାଶର ଅନ୍ତର ବେଶ୍ ଜଣାପଡ଼ିବ। ଚାଷୀ ଆଣିଥିବା ସାମଗ୍ରୀଗୁଡ଼ିକ ଗୁଜରାଟରେ ନିଲାମ ମାଧ୍ୟମରେ ବିକ୍ରି ହୋଇଥାଏ, ଅର୍ଥାତ୍ ଫସଲଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ମଧ୍ୟ ଚାଷୀଙ୍କୁ ମିଳିଥାଏ। କିନ୍ତୁ ଆମ ରାଜ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହାନ୍ତି ଚାଷୀ। ଗୁଜରାଟର ବିକାଶ 22 ପାହାଚର ସବୁଠୁ ଉପର ପାହାଚରେ ଥିବାବେଳେ ଓଡ଼ିଶା ଅବସ୍ଥା କ'ଣ ତାହା ରାଜ୍ୟ ସରକାର ବିଚାର କରିବା କଥା। ତା ନହେଲେ ନିଜ ପିଠି ନିଜେ ଥାପୁଡ଼ି ବଜେଟ୍ର ଆକାର ସିନା ବଢ଼ାଯାଉଥିବ, କିନ୍ତୁ ଗରିବଙ୍କ ଲାଇନ୍ ବି ବଢ଼ି ଚାଲିଥିବ। ପ୍ରତିବର୍ଷ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ କେନ୍ଦ୍ର ଆଗରେ ନେହୁରା ହେଉଥିବା। ଆଦିତ୍ୟ ରାଉତଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।